दर्शक बंधु आमेरिकार निर्वाचन आपात सरी जा 2070 उपर को जो मैजिक संख्या रही जो बाइडन आपातता को हासिल कर अवश्य डोनाल्ड ट्रंप यही राष्ट्रपति प्रार्थित्व को मूलर जो भाई भाव में देखी आसते भाव में आग को बढ़ावाई चाहते अदालत मामला दायर हो नजर को आसी किंतु विश्वर अधिकांश राष्ट्र जो बाइडेन को राष्ट्रपति रूप से देखी सारे और किसी राष्ट्रमुख्य जो बाइडेन को अभिनंदन जन तबे भारत संदर्भ में जदि आमेरिकार राष्ट्रपति को देखा ताले उभय ट्रंप एवं बाइडेन उभय भारत जहाँ करते आग को जो बाइडेन जहाँ करे ताक अनुशीलन विषय देखु भारत ट्रंप अत्यंत प्रिय पात्र होते ये किसी हिंदू सपक्षवादी भाषण में रही इस्लामिक कट्टरपंथी और चीन विरुद्ध से जो विषोदगार करते प्राय भारतीय भल पाई कितु अपरपटे जितेबले निर्वाचन है जो बाइडेन को अधिकांश अमेरिकीय भारतीय भोट दे नजर को आसला एमती भी सेठे भारतीय माने डेमोक्रेटिक पार्टी को आगर समर्थन दे आसी हिसाब से राष्ट्रपति जो बाइडेन और उपराष्ट्रपति कमला हारिस निर्वाचित होता जना पड़ा कमला हारिस संपर्क में जब कथे कमला हारिस माँ तो तमिलनाडुर बापा जमैका और पति इज्राएल जिकि जड़े युवती और सिनेटर अच्छा हिसाब से कमला हारिस को भारतीय मान भोटर ब्लाक पीपुल मानक भोटर युवती भोट एवं एशियन भोट बैंक रु कि भोट ता तेणु इंडिया एशियन ओरिजिन होइथिबारु कमला हारिस व्यापक मात्रा रे सफल होइथिले बोली एही निर्वाचन रे धरा जाए आग को चली भी 2024 रे अमेरिकार राष्ट्रपति प्रार्थित्व पाई कमला हारिस प्रतियोगिता करिवे कारण जो बाइडेन को कहबा हिसाब रे जेहेतु तांकर वयस हो गलानी तेणु एही गोटे टर्म ही से राष्ट्रपति दायित्व तुलेबे तबे कमला हारिस भारत सहित व्यापक संपर्कित थिवा पळे भारत आशा करिवो कि जो बाइडेन एवं कमला हारिस भारत सहयोग पाइबा द्विपाक्षिक संपर्क आधार रे भारत जो बिजनेस डील रही अन्यान्य जो भाई भाव रणनीति रही रक्षा सुरक्षा प्रसंग में भारत आग को जापर कि तो प्रश्न उठू आमेरिकार जे के भी राष्ट्रपति से माने केवे भारत नुहंती जो बाइडेन हूँ कि डोनाल्ड ट्रंप हूँ वायथी पूर्वर ओबामा रही तार एक कारण रही कारण राष्ट्रपति एक चेहरा मात्र किंतु प्रकृत में आमेरिका भितर ख्रिश्चियन चर्च पॉलिसी और एस्टाब्लिशमेंट यह ही निर्धारित करे कौन रहे रणनीति एवं विदेश नीति जहाँकि राष्ट्रपति प्रायत ग्रहण करपरिकी एम कथा न शुणिले राष्ट्रपति प्रार्थित्व भी चली जबार संभावना थाए कि क्षेत्र देखागले जनप केनेडी हत्या कर दि जाए तेणु यही डिस्टेट पॉलिसी प्रायतः रशिया एवं चाइना रे मध्य देखा जिवार नजर रही सबुठ बड़ कथा हला प्राय देश रे डिस्टेट कहिले एहा धर्म आधारित बा मिलिटरी बेस सहित संपर्कित थाए सौभाग्य हो कि दुर्भाग्य भारत रे सेमिति कोनोसी डिस्टेट नाही जदि आरएसएस को धरिबा ताहले आरएसएस मध्य एते प्रभाव विस्तार करि पारि नाही किंतु अमेरिका कथा देखिले ख्रिश्चियन चर्च पॉलिसी और एस्टाब्लिशमेंट बात डीप स्टेट कहवा एम एक अधिकार रही सरकार संचालन रहे तेणु राष्ट्रपति जी भी हो यही पॉलिसी को अधिकांश समय ग्रहण करने बाध्य तेणु एक विचार कले जदि अन्य दिग्क देखा तो किसी बुद्धिजीवी मान मत रही बुद्धिजीवी मान मत दुईट शब्द को नहीं रही लेफ्टिस्ट एवं राइट तेणु ट्रंप को राइट कह जाऊ बा जो बाइडेन को लेफ्टिस्ट बा कम्युनिस्ट कह जाऊँ चेहरा पछरे आउ एक घटना छपि रही है कम्युनिस्ट को नहीं जदि कम्युनिस्ट कथा कहिबा ताहले चाइना को छाड़गले प्राय कम्युनिस्टर जो बड़ बड़ लीडर बा नेता नाम आम जाणीचे से समस्ते ह्वैट ओरिजिन आप देखो फिडेल कास्ट्रो कार्ल मार्क्स स्टालिन लेलिन एम समस्ते ह्वैट ओरिजिन यपरिकी रूस रे ख्रिश्चियन धर्म बेले ख्रिश्चियन रूस रे कम्युनिस्ट रे प्रचार एवं प्रसार जोरसोर चलता बेले चर्च भांगी नथिला किंतु चाइना रे
ଅନେକ ବୌଦ୍ଧ ବିହାର ଭାଙ୍ଗି ଯାଇଥିଲା। ତେଣୁ ଚିନ୍ତାଧାରାର ଫରକ ଆସେ। ଏହାକୁ କମ୍ୟୁନିଷ୍ଟ ବା ଫାସିବାଦୀ ଘଟଣାକୁ ନ ନେଇ ବର୍ତ୍ତମାନର ବିଦେଶ ନୀତି, ଭାରତ ପ୍ରତି ଜୋ ବାଇଡେନ୍ ଏବଂ କମଲା ହାରିସଙ୍କର କ'ଣ ରହିବ ତାହା ଉପରେ ଏକ ଅନୁଶୀଳନ କରିବା ବା ଅଧ୍ୟୟନ କରିବା ନିହାତି ଆବଶ୍ୟକ ରହିଛି। ଅନ୍ୟପକ୍ଷରେ ଯଦି ଟ୍ରମ୍ପ ଏବଂ ଜୋ ବାଇଡେନ୍ଙ୍କୁ ଭାରତ ସହିତ ଯୋଡ଼ିକି ଦେଖିବା ତାହେଲେ ଟ୍ରମ୍ପଙ୍କ କଥା ବିଚାର କରାଯାଉ। ଟ୍ରମ୍ପ ସବୁବେଳେ ଶାନ୍ତିର ପଥଗାମୀ ଥିଲେ। ଏହା କୁହାଯିବ ତାଙ୍କ ଶାସନକାଳ ଭିତରେ ଇରାନର ସୁଲେମାନୀଙ୍କ ହତ୍ୟାକୁ ଛାଡ଼ିଦେଲେ ବିଶେଷ ସେମିତି କିଛି ଘଟଣା ନଥିଲା। ଏପରିକି ଆଫଗାନିସ୍ତାନରୁ ସୈନ୍ୟ ହଟାଇବା ପାଇଁ ମଧ୍ୟ ଚାହୁଁଥିଲେ ଟ୍ରମ୍ପ। କିନ୍ତୁ ଅନ୍ୟପଟରେ ଜୋ ବାଇଡେନ୍ଙ୍କ କଥା ଯଦି ଦେଖିବା ତାହେଲେ ପୂର୍ବରୁ ତ NRC ଏବଂ CAA ବିରୋଧରେ ବା କାଶ୍ମୀର ମସଲାରେ ଜୋ ବାଇଡେନ୍ଙ୍କର ନିରାଶାଜନକ ଭାଷଣ ଥିଲା। ଅନ୍ୟପଟରେ ଓବାମା ଯେତେବେଳେ ରାଷ୍ଟ୍ରପତି ଥିଲେ ସେତେବେଳେ ପାକିସ୍ତାନ, ଆଫଗାନିସ୍ତାନ ଆଉ କିଛି ଆରବ କଣ୍ଟ୍ରିରେ ଲଗାତାର ଡ୍ରୋନ୍ ମାଡ଼ ବି ହେଉଥିଲା। ତେଣୁ ଏହି ଡ୍ରୋନ୍ ମାଡ଼ରେ ଅନେକ ସାଧାରଣ ନାଗରିକ ମଧ୍ୟ ମରିଥିଲେ। ତେଣୁ ଏଭଳି କଣ୍ଟ୍ରିମାନଙ୍କରେ ମିଲିଟାରୀର ଯେଉଁ ପ୍ରଭାବ ରହିଛି ଏହାକୁ କମ୍ କରିବା ପାଇଁ ଚାହୁଁନଥିଲେ ଓବାମା ଏବଂ ଜୋ ବାଇଡେନ୍। ଆଉ ସବୁଠୁ ବଡ଼ କଥା ରହିଲା, ଯଦି ପାକିସ୍ତାନକୁ ଦିଆଯାଏ ତାହେଲେ ପାକିସ୍ତାନ ଜୋ ବାଇଡେନ୍ଙ୍କର ଜିତିବାରେ ଯେଉଁ ଖୁସି ମନାଉଛି ତା ପଛରେ ମଧ୍ୟ ଆଉ ଏକ କାରଣ ରହିଛି। ଶେଷବେଳକୁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆଫଗାନିସ୍ତାନରୁ ସୈନ୍ୟ ଅପସାରଣ କରିବା ପାଇଁ ଚାହିଁଥିଲେ ସେତେବେଳେ ପାକିସ୍ତାନକୁ ସାମାନ୍ୟ କୋହଳ ନଜରରେ ଦେଖିଥିଲେ। ଏଇଥିପାଇଁ ଯେ ପାକିସ୍ତାନ ନିଜର ଫାଲତୁ ଆତଙ୍କବାଦୀକୁ ନେଇ ଆଫଗାନିସ୍ତାନରେ ଉପଦ୍ରବ ନ କରୁ। କିନ୍ତୁ ଜୋ ବାଇଡେନ୍ଙ୍କ ଟ୍ରମ୍ପରେ ଇମ୍ରାନ୍ ଖାନ୍ ଯାହା ଭାବୁଛନ୍ତି ତାହା ହେଲା କିଛି ସାହାଯ୍ୟ ଆକାରରେ ବା କିଛି ଦାନ ଆକାରରେ $1,000,000 ମିଳିଯାଉ, ନହେଲେ FATFରେ ପାକିସ୍ତାନ ଯେଉଁ ଗ୍ରେ ଲିଷ୍ଟରେ ଅଛି ସେଥିରୁ ନାଁ କଟିଯାଉ। ଆଉ ତାହା ନହେଲେ ବି ପୂର୍ବରୁ ଯେମିତି କାଶ୍ମୀର ବିରୁଦ୍ଧରେ ଜୋ ବାଇଡେନ୍ଙ୍କ ମତ ଥିଲା, ଜୋ ବାଇଡେନ୍ଙ୍କ ସାହାଯ୍ୟରେ କାଶ୍ମୀରକୁ କବ୍ଜା କରିବା ପାଇଁ ଏକ ସୁଯୋଗ ମିଳୁ ଇମ୍ରାନ୍ ଖାନ୍ଙ୍କୁ, ତାହେଲେ ହୁଏତ ନିଜ ଶାସନଗାଦୀ ବଞ୍ଚିବାର ସମସ୍ତ ପ୍ରକାରର ସମ୍ଭାବନା ରହିଛି। ଅପରପଟରେ ପାକିସ୍ତାନ କିଛି ଦେଲେ କିଛି ପାଇବ ଏଇ ନୀତିରେ ଯଦି ଧରାଯାଏ ଏବଂ ଜୋ ବାଇଡେନ୍ ଯଦି ପାକିସ୍ତାନକୁ ସାହାଯ୍ୟ କରିବେ ବା ଆମେରିକା ଯଦି ପାକିସ୍ତାନକୁ ସାହାଯ୍ୟ କରିବ ତାହେଲେ ପାକିସ୍ତାନଠୁ ମଧ୍ୟ କିଛି ପାଇବାର ହକଦାର ରଖୁଛି ଆମେରିକା। ଏହି ହିସାବରେ ଆଫଗାନିସ୍ତାନ ଇସ୍ୟୁରେ ବା ଆଫଗାନିସ୍ତାନ ମାମଲାରେ ଜୋ ବାଇଡେନ୍ଙ୍କୁ ଇମ୍ରାନ୍ ଖାନ୍ ସାହାଯ୍ୟ କରିପାରିବେ ସେଠାରେ ଶାନ୍ତି ପ୍ରବର୍ତ୍ତନ କରି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଜୋ ବାଇଡେନ୍ ନିଜ ଭାଷଣରେ ସିଧାସଳଖ ଜଣାଇଛନ୍ତି ଯେ ସେ ଆଫଗାନିସ୍ତାନରେ ପୂର୍ବରୁ ଯେମିତି ସୈନ୍ୟ ମୁତୟନ ହୋଇ ରହିଥିଲେ ଆଫଗାନିସ୍ତାନରେ ପୁନର୍ବାର ସୈନ୍ୟ ମୁତୟନ ହୋଇ ରହିବେ। ଏହା ଅର୍ଥ ଆଫଗାନିସ୍ତାନ ମାମଲାରେ ପାକିସ୍ତାନରୁ କୌଣସି ସାହାଯ୍ୟ ଆବଶ୍ୟକ କରୁନାହାନ୍ତି ଜୋ ବାଇଡେନ୍। ତେଣୁ ଏହା ବ୍ୟତୀତ ପାକିସ୍ତାନ ଆମେରିକାକୁ କୌଣସି ଜିନିଷ ଦେବା ସପକ୍ଷରେ ନାହିଁ। ଏବେ ଆମେରିକା କିଛି ସାହାଯ୍ୟ, କିଛି ଋଣ ଆକାରରେ, ଅତି ନହେଲେ ପୁରୁଣା ଧତଡ଼ା F-16 ବିମାନ କିଛି ମିଳିଗଲେ ଯାହା ପାଇଁ ଇମ୍ରାନ୍ ଖାନ୍ ନିଜ ଦେଶରେ କହିପାରିବେ କି ଆମେରିକା ସହ ପାକିସ୍ତାନର ଭଲ ସମ୍ପର୍କ ରହିଛି। ଟ୍ରମ୍ପଙ୍କୁ ଦେଖିଲେ ଟ୍ରମ୍ପ ଭାରତ ସପକ୍ଷରେ ଅନେକ ଭାଷଣ ଦେଇଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତିରେ ଭାରତ ଟ୍ରମ୍ପଠାରୁ ସେଭଳି କୌଣସି ସିଧାସଳଖ ସାହାଯ୍ୟ ବା ସହଯୋଗ ପାଇନାହିଁ। ତେଣୁ ଏବେ ଜୋ ବାଇଡେନ୍ ଯେ ଭାରତକୁ ଆକୁଣ୍ଠ ଚିତ୍ତରେ ସାହାଯ୍ୟ କରିବେ ସେ କଥା ନୁହଁ, କିନ୍ତୁ ଗୋଟିଏ କଥା, ଜୋ ବାଇଡେନ୍ଙ୍କର ସାଂସଦମାନଙ୍କ ମତରେ ବୈଶ୍ୱିକ ନୀତିକୁ ଏକ କରିବାକୁ ହେଲେ ଭାରତର ସହଯୋଗ ଲୋଡ଼ା। ଅବଶ୍ୟ ପାକିସ୍ତାନକୁ ଖୁସି କରିବା ପାଇଁ ଜୋ ବାଇଡେନ୍ କେତେବେଳେ କେମିତି କାଶ୍ମୀର ଉପରେ 2-4 କଥା କହିପାରନ୍ତି, କିନ୍ତୁ ବାସ୍ତବିକ ସ୍ଥିତିରେ ସେମିତି କିଛି ଘଟଣା ହେବାର ନାହିଁ। କାରଣ NRC ଏବଂ CAA ବିରୁଦ୍ଧରେ ବା Article 370 କାଶ୍ମୀର ମାମଲା ନେଇ ଜୋ ବାଇଡେନ୍ଙ୍କର ମତ ଯାହା ବି ଥାଉ, ଇସ୍ରୋରେ ଯେଉଁ କ୍ରାୟୋଜେଟ୍ ଇଞ୍ଜିନ୍ ନ ପାଇବା ନେଇ ରଷିଆକୁ ଧମକେଇବାର ଯେଉଁ ପ୍ରୟାସ କରିଥିଲା ଆମେରିକା ଯାହା ବିଦେଶ ନୀତି ଅନୁଯାୟୀ, ତାପରେ ପରମାଣୁ ଧମାକାରେ ଭାରତକୁ ଯେତେବେଳେ ସାଙ୍କ୍ସନ୍ ଲଗାଯାଇଥିଲା ସେତେବେଳେ ଜୋ ବାଇଡେନ୍ ହିଁ ପରମାଣୁ ଡିଲ୍ରେ ଭାରତକୁ ସାହାଯ୍ୟ କରିଥିଲେ। ଏବଂ କେବଳ ଏତିକି ନୁହଁ, ଭାରତ ସହ ସହଯୋଗ କରିବା ବା ଭାରତ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ କେମିତି ଉନ୍ନତି କରିବ ତା ଦିଗରେ ମଧ୍ୟ ଆଗରୁ ଜୋ ବାଇଡେନ୍ ଚେଷ୍ଟା କରିଥିଲେ। ଏବେ ଜୋ ବାଇଡେନ୍ଙ୍କ ନୀତି ଅନୁଯାୟୀ ଯଦି 5 ଭାରତୀୟଙ୍କୁ ଆମେରିକାରେ ସିଟିଜେନ୍ସିପ୍ ଦିଆଯିବ ବା ରୋଜଗାର ଭିସାକୁ ଯଦି ବନ୍ଦ କରିଦିଆଯିବ ତାହେଲେ ଅନେକ ଭାରତୀୟ ଉପକୃତ ହେବେ ବୋଲି ମଧ୍ୟ ଜଣାପଡ଼ିଛି। ଆଉ ଯଦି ଜୋ ବାଇଡେନ୍ ପ୍ୟାରିସ୍ ପରିବେଶ ଚୁକ୍ତିରେ ସାଇନ୍ କରିବେ ବା ଆମେରିକା ପ୍ୟାରିସ୍ ଜଳବାୟୁ ଚୁକ୍ତିରେ ଦସ୍ତଖତ କରିବ ତାହେଲେ ମଧ୍ୟ ଭାରତକୁ ଫାଇଦା ହେବ। ଚୀନ କଥା ଯଦି ଧରାଯାଏ ତାହେଲେ ବାଇଡେନ୍ ସିଧାସଳଖ କହିଛନ୍ତି ଯେ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ନୀତି ଥିଲା ତାକୁ ଅନ୍ତତଃ ଜୋ ବାଇଡେନ୍
ଫଲୋ କରିବେ ବା ଅନୁସରଣ କରିବେ। ଏପରିକି ଆମେରିକାର ଡିପ୍ ଷ୍ଟେଟ୍ ଯାହାକୁ କୁହାଯାଏ ସେମାନେ ମଧ୍ୟ ଚାଇନା ନୀତିର ଖିଲାପ କରନ୍ତି। ତେଣୁ ଚାଇନାକୁ ସେମାନେ ଯେହେତୁ ଭଲ ପାଆନ୍ତି ନାହିଁ, ତେଣୁ ଜୋ ବାଇଡେନଙ୍କର ଆଗକୁ ଆସି ଅତ୍ୟଧିକ ମାତ୍ରାରେ ଚାଇନାକୁ ସମର୍ଥନ କରିବାର ସମ୍ଭାବନା ମଧ୍ୟ ଦେଖାଯାଉନାହିଁ। ଏସବୁ ଦୃଷ୍ଟିକୋଣରୁ ବିଚାର କଲେ ଜୋ ବାଇଡେନ, ଟ୍ରମ୍ପ ବା ଓବାମା ଏମାନେ ସମସ୍ତେ ଆମେରିକାର ରାଷ୍ଟ୍ରପତି, କିନ୍ତୁ ଆଗକୁ ଚାଲି ଭାରତ ଯଦି ଆମେରିକା ସହ ବାଣିଜ୍ୟ କାରବାରରେ ଆଗକୁ ବଢ଼େ ବା ବିଜନେସ୍ ଡିଲ୍ରେ ଆଗକୁ ବଢ଼େ, ରକ୍ଷା ସୁରକ୍ଷା ରଣନୀତିରେ ଆଗକୁ ବଢ଼େ, ତାହେଲେ ଓବାମା ଓ ଟ୍ରମ୍ପଙ୍କ ପରେ ଜୋ ବାଇଡେନ ହିଁ ଏକମାତ୍ର ବ୍ୟକ୍ତି ହେବେ ଯିଏ ଭାରତକୁ ବନ୍ଧୁ ହିସାବରେ ହୃଦୟର ସହ ସମର୍ଥନ କରୁଛନ୍ତି ବୋଲି ଜଣାପଡ଼ିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।